ନୂଆ ସଂସଦ ଭବନ ଉଦ୍ଘାଟନୀକୁ ନେଇ ଥମୁନି ବିବାଦ ରାଷ୍ଟ୍ରପତିଙ୍କ ଦ୍ୱାରା ଭବନ ଉଦ୍ଘାଟନୀ କରାନଯିବାକୁ ନେଇ କେନ୍ଦ୍ର ସରକାରଙ୍କୁ ବିରୋଧୀ ଲଗାତାର ନିଶାନ କରୁଥିବା ବେଳେ ଏବେ ଉତ୍ସବକୁ ବର୍ଜନ କରିଛନ୍ତି କେତେକ ରାଜନୈତିକ ଦଳ ଆସନ୍ତା ଅଠେଇଶ ତାରିଖରେ ଉଦ୍ଘାଟନ ହେବ ନୂଆ ସଂସଦ ଭବନ କିନ୍ତୁ ଉଦ୍ଘାଟନୀ ସମାରୋହରେ ସାମିଲ ନ ହେବାକୁ ନିଷ୍ପଭି ନେଇଛନ୍ତି ବିରୋଧୀ ଉଦ୍ଘାଟନୀ ସମାରୋହକୁ ବହିଷ୍କାର କରିଛନ୍ତି କଂଗ୍ରେସ ତୃଣମୂଳ କଂଗ୍ରେସ ଆମ୍ ଆଦ୍ମୀ ପାର୍ଟି ଶିବସେନା ଉଦ୍ଧବ ଗୋଷ୍ଠୀ ଓ ସିପିଆଇ ସମେତ ଉଣେଇଶ ବିରୋଧୀ ଦଳ ଏନେଇ ଆଜି ବିରୋଧୀଙ୍କ ପକ୍ଷରୁ ଜାରି କରାଯିବ ଏକ ମିଳିତ ବିବୃତ୍ତି ଦେଶର ଆର୍ଥିକ ସ୍ଥିତି ଖରାପ ରହିଥିବା ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂଆ ସଂସଦ ଭବନ ନିର୍ମାଣ କରାଯିବାକୁ ବିରୋଧ କରିଛନ୍ତି ବିରୋଧୀ ରାଷ୍ଟ୍ରପତି ଦେଶର ସାୟିଧାନିକ ପ୍ରମୁଖ ହେଲେ ତାଙ୍କୁ ଉଦ୍ଘାଟନୀ ସମାରୋହକୁ ନିମନ୍ତ୍ରଣ କରାନଯାଇ ସଂସଦ ଭବନର ଉଦ୍ଘାଟନ କରାଯିବା କାର୍ଯ୍ୟକ୍ରମକୁ ମଧ୍ୟ ସମାଲୋଚନା କରିଛନ୍ତି ବିରୋଧୀ ଖୁବ୍ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା ନଅ ଲକ୍ଷ ଆବାସ ଘର ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ମଗାଯାଇଥିଲା ଅଭିଯୋଗ ସେସବୁର ସରିଛି ତର୍ଜମା ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ୍ ଓ ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ବିଭାଗର କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗକୁ ଦେଇଛନ୍ତି କାର୍ଯ୍ୟଭାର ରାଜ୍ୟର ସମସ୍ତ ବ୍ଲକ୍ରେ ଗ୍ରାମୀଣ ଶିଳ୍ପ ଉଦ୍ୟାନ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ବ୍ଲକ୍ରେ ମିଶନ ଶକ୍ତି କାଫେ ନିର୍ମାଣ ଏବଂ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ଅବ୍ୟବହୃତ ହୋଇ ଖାଲିପଡ଼ିଥିବା ସରକାରୀ ଅଟ୍ଟାଳିକାକୁ ତିନି ମାସ ମଧ୍ୟରେ ସ୍ଥାନୀୟ ମିଶନ ଶକ୍ତି ଗୋଷ୍ଠୀକୁ ହସ୍ତାନ୍ତର ଓର୍ମାସ୍କୁ ଅଧିକ କ୍ରିୟାଶୀଳ କରିବା ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ সেইপরি সত্তবন হাজার কোটি টাকা ব্যয় দুইশ ছয়টি মেগা পানীয় জল প্রকল্প ও তে হাজার সিঙ্গল ভিলেজ পাইপ জল যোগাণ প্রকল্প বর্ষ মধ্যে গ্রামাঞ্চলের পচা ঘরে বাস কর এগার লক্ষর উর্ধ্ব পরকা ঘর যোগাই দিয়ে যাই এতদ্ব্যতীত পঁয়ত্রিশ লক্ষর উর্ধ্ব হিতধিকারী ঘর মরামতি এবং গৃহ নির্মাণ কার্য শীঘ্র সমাপ্ত করা বাবদরে প্রায় দুই হাজার শহে পচাশ কোটি টঙ্কা প্রদান করা गुड़ाए गवर्नमेंट बिल्डिंग रूराल एरिया वैकेंट पड़ी अच्छी के स्कूल मर्ज है तो किसी स्कूल बिल्डिंग खाली अच्छी अन्य डिपार्टमेंट भी किछे -किछे बिल्डिंग रिच बिल्ड अन्यूज होता निर्देश आगू भी देखा कहीं विदिन थ्री मंथ्स जो जो बिल्डिंग हैंडओवर है मिशन शक्ति ग्रुप भी लोकल मिशन शक्ति ग्रुप थी हाणओवर करने कि आउ को व्यवहार हो पारे आमको देखापे निर्देश देते दक्षिणओं लोक विकास को मिल ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ଦ୍ୱିତୀୟ ବିଜୁ ଏକ୍ସପ୍ରେସ୍ ଓ୍ୱେ ପ୍ରଗତି ପଥରେ ଆହୁରି ଆଗକୁ ବଢ଼ିବ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁର ସହରକୁ ଜୟପୁର ସହ ଯୋଡ଼ିବ ତିନିଶହ ପାଞ୍ଚ କିଲୋମିଟର ଦୀର୍ଘ ଏହି ରାସ୍ତା ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଖର୍ଚ୍ଚ ହେବ ସାତ ହଜାର କୋଟି ଟଙ୍କା ଏଥିରେ ଯୋଡ଼ି ହେବ ଗଞ୍ଜାମ ଗଜପତି ରାୟଗଡ଼ା ଓ କୋରାପୁଟ ଜିଲ୍ଲା ରାଜ୍ୟର ଅର୍ଥନୈତିକ ଓ ସାମାଜିକ ବିକାଶରେ ଆସିବ ଆହୁରି ଗୁଣାତ୍ମକ ପରିବର୍ତ୍ତନ ରାଜ୍ୟରେ ଏକ ପ୍ରମୁଖ ଅର୍ଥନୈତିକ କରିଡ଼ର ଭାବେ ଗଢ଼ିତୋଳିବା ପାଇଁ ଖୁବ୍ ଶୀଘ୍ର ପୂରଣ ହେବ ସରକାରଙ୍କର ଲକ୍ଷ୍ୟ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଛି ସୂଚନା ଏଣିକି ଗାଁକୁ ଗଡ଼ିବ ମୋ ବସ୍ ପଞ୍ଚାୟତରେ ପରିବହନ ସେବା ବୃଦ୍ଧି ପାଇଁ ଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ପଞ୍ଚାୟତରୁ ବ୍ଲକ୍ ଯୋଡ଼ିବ ମୋ ବସ୍ ସେବା ପ୍ରଥମ ପର୍ଯ୍ୟାୟରେ ଛଅଟି ଜିଲ୍ଲା କୋରାପୁଟ ମାଲକାନଗିରି ନବରଙ୍ଗପୁର ରାୟଗଡ଼ା କଳାହାଣ୍ଡି ଗଜପତିରେ ଆରମ୍ଭ ହେବ ଏହି ସେବା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ଚାଲିବ ମୋ ବସ୍ एने सूचना देश परिवहन सचिव उषा पाढी एटा लक्ष्मी स्कीमटा आम्ही कहलु की दिस विल बी ए एवल्युशनरी गेम चेंजर एक्चुअली आकच्यली रुराल्रे भू एर ओ एसआर टीसे पचाश वर्ष कंप्लीट हवाके ओएसआर अराउंड अराऊंड फाईव्ह हड्रेड बस्रे चला नाउ व्हाट वी आर टॉकिंग इज अराउंड थौझेंड टू हंड्रेड बसेस ಮನೆ ಎತ್ತೆ ನಂಬರ್ ಬಸೆಸ್ ಪ್ರತಿ ಬ್ಲಕ್ ದೂಟ ಟಾ ಬಸ ಚಲಿವ್ಲಕ್ ಜಿಪಿ ಕು ಕವರ್ಬಿಬ ದಿನ ಕೂಡ ತ್ನ ತರ ಕವರ್ ಸಕಳೆ ಸನ್ಧ್ಯ ಮಧ್ಯಾಹ್ನ ಸೋ ದ್ ಪಿಲ್ಲಾ ಮನೆ ಅಫಿಸರ್ಸ್ಟಾಫ್ ಫಿಲ್ಡ್ ಲೇವಲ್ ಟಾಫ್ ಮನೆ ಯಾ ಇವನ್ ಎಸ್ಎಚ್ ಜಿ ಮಾ ಬ್ಲಕ್ ಕುಮಾರ್ ಇಂಟ್ರಾ ಬ್ಲಕ್ ಕನೆಕ್ಟಿಟಿಟಾ ಬಹು ಸುಂದರ ಭಾವನೆ ಜಮತಿ ಟೇಟ್ರೆ

ସେପଟେ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଭୋର ଚାରିଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ମହାସ୍ନାନ ଘର୍ଷଣ ଲାଗି ଜଳ ଲାଗି କରାଯାଇ ଦିଗମ୍ବର ବେଶରେ ବାବାଙ୍କୁ ସଜିତ କରାଯାଇ ଲାଗି କରାଯାଇଛି ପହିଲି ବାଲ୍ୟ ଭୋଗ ସକାଳ ନଅଟାରେ ପହଡ଼ଖିଆ ଅନନୀତି ଲାଗିହେବା ପରେ ଦଶଟାରେ ବାବାଙ୍କୁ ବରଣ କରିବା ପାଇଁ ବରଧରା ବେଶରେ ଗମନ କରିଛନ୍ତି ପାର୍ବତୀଙ୍କ ଭାଇ ସାଜିଥିବା ପବନପୁତ୍ର ହନୁମାନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ବରାନୁଗମନ ଶୋଭାଯାତ୍ରା রাজধানী ভুবনে ইউনিটি হাইস্কুল সমুখ জিইডি বস্তিতে বিভস হত্যাকাণ্ড পূর্ব শত্রুতা যুবক গোড়াই গোড়াই হাণি দূর আক্রমণ পর ফেরার হয়েছে অভিযুক্ত মৃতক হলে সুশা নায়ক যুবক মৃতদেহ পোস্টমর্টম ক্যাপিটাল হাসপাতাল নিয়ে যাই ঘটনাস্থলায় ছানভিন করুিক দল এস্ত আর ক্যাপিটাল থানা পুলিশ সে ধরি পকাইলা ভিতরে আমার এটা ক্যাস ফেস হয়েছিল কগজপত্র মো পাঁ আপন এ দেখে পারি নি কাজপত্র ভিতরে তারপরে ই দি তিনথর যাই কি সে গোটে কাউন্টিং ক্যাস আমার না পকাইলে যে তা পুব আমি বলি মো মজে আমার না এমনি পকাইলে কিছু হলানি আমি যাই থানায় যাই কথাবার্তা কে আসুন দেখি আমার কমিটি কিন্তু পেসেন্ট କିନ୍ତୁ କହିଲା ଭିତରେ ନାହିଁ ତାପରେ ମୋ ସାନ ବୋଉଛି ଜାମ୍ମୁ କାଶ୍ମୀର କିଶୋତୱାଡ ଜିଲ୍ଲା ଦଚ୍ଚନ ଅଞ୍ଚଳରେ ଭାରସାମ୍ୟ ହରାଇ ଗଭୀର ଘାଟିକୁ ଖସି ପଡିଲା ଯାତ୍ରୀବାହୀ ଗାଡି ଫଳରେ ସାତ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହାତ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ପୁଲିସ ଓ ପ୍ରଶାସନ ଦଳ দুর্ঘটনা নিয়ে দুঃখ প্রকাশ করে কেন্দ্রমন্ত্রী জিতেন্দ্র সিংহাস্থল যোগাই দিয়ে যাই সমস্ত সহায়তা আহত যথাসম্ভব চিকিৎসা সুবিধা যোগাই দেওয়া দিয়েছে নির্দেশ আবশ্যক পড়লে আহত কিশদ্বাড় স্থানা করোডক দুইদিনিয়া অষ্ট্রে গস্তর শেষ দিনে সিডনীতে আড্মিডি হাউস্রু অিয়া সেদারা প্রধানমন্ত্রী নরে মোদী প্রদান করা গার্ড অফ অনর ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାର୍ ବିଭିନ୍ନ ପ୍ରସଙ୍ଗ ଉପରେ କରିଛନ୍ତି ଆଲୋଚନା ଅଷ୍ଟ୍ରେଲିଆ ସଂସଦରେ ବିରୋଧୀ ଦଳର ନେତା ପିଟର ଡଟନଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ମୋଦି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆର ଉଭୟ ଦଳର ନେତାଙ୍କ ସହ ଆଲୋଚନା କରି ଉଭୟ ଦେଶର ବିକାଶକୁ କରିଛନ୍ତି ପ୍ରଶଂସା ଉଭୟ ନେତା ବିଶ୍ୱସ୍ତରୀୟ ବିକାଶ ସହିତ ଆଲୋକପାତ କରିଥିଲେ ଆଞ୍ଚଳିକ ବିକାଶ ଉପରେ ଆଲୋଚନାରେ ଉଭୟ ଦେଶ ନାଗରିକଙ୍କ ସ୍ୱାର୍ଥର ବିଭିନ୍ନ ଦିଗକୁ ମଧ୍ୟ କରିଥିଲେ ଅନ୍ତର୍ଭୁକ୍ତ ମାଡ଼ିଆସୁଛି ଆଉ ଏକ ମହାମାରୀ କରୋନାଠାରୁ ବି ଭୟଙ୍କର ବିପତ୍ତିର ସାମ୍ନା କରିବ ବିଶ୍ୱ ଏନେଇ ବିଶ୍ୱବାସୀଙ୍କୁ ସତର୍କ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରମୁଖ ଟେଡ୍ରସ୍ ଘେଭରେସସ୍ ଜେନେଭାରେ ଆୟୋଜିତ ଛଅସ୍ତରିତମ ୱାର୍ଲଡ ହେଲ୍ଥ ଆସେମ୍ବଲିରେ ଏ ନେଇ ଏକ ରିପୋର୍ଟ ଦାଖଲ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥିରେ କୁହାଯାଇଛି ଯେ କରୋନା ମହାମାରୀରେ ବିଶ୍ୱରେ ପ୍ରାୟ ଦୁଇ କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ହୋଇଛି ମୃତ୍ୟୁ କରୋନାକୁ ଗ୍ଲୋବାଲ୍ ଏମର୍ଜେନ୍ସିରୁ ହଟାଇ ଦିଆଯାଇଥିଲେ ମଧ୍ୟ ଆଗାମୀ ଦିନ ପାଇଁ ଆମକୁ ସତର୍କ ରହିବାକୁ ହେବ ଆଗାମୀ ଦିନରେ ଭୟଙ୍କର ମହାମାରୀ ବିଶ୍ୱକୁ କବଳିତ କରିବାର ରହିଛି ଆଶଙ୍କା ସେହିପରି ନିର୍ଣ୍ଣାୟକ ଓ ସାମୁହିକ ଭାବେ ଏହାକୁ ପ୍ରତିହିତ କରିବାକୁ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଆସନ୍ତା ଚାରିଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଏହିଭଳି ସ୍ଥିତି ବୟାଳିଶ ଡିଗ୍ରୀ ଉପରେ ରହିପାରେ ପଣ୍ଟିମ ଓଡ଼ିଶାର ଅନେକ ସହରର ପାରଦ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମିବାରୁ କମିଛି କାଳବୈଶାଖୀ ବର୍ଷା ସୂର୍ଯ୍ୟଙ୍କ ପ୍ରଖର କିରଣ ପାଇଁ ବଢୁଛି ତାପମାତ୍ରା ତାପମାତ୍ରାକୁ ଆହୁରି ବଢ଼ାଉଛି ଉତ୍ତର ପଣ୍ଟିମ ବାୟୁ ତେବେ ଗ୍ରୀଷ୍କ ପ୍ରବାହ ପାଇଁ ଦିନ ଏଗାରଟାଠାରୁ ତିନିଟା ଯାଏଁ ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ ଅନ୍ୟପଟେ ଆଜି ଦିନ ସାଢ଼େ ଏଗାରଟା ସୁଦ୍ଧା ସମ୍ଭଲପୁରରେ ସର୍ବୋଚ୍ଚ ତାପମାତ୍ରା ଏକଚାଳିଶ ଡିଗ୍ରୀ କରାଯାଇଛି ରେକର୍ଡ